ସବୁଦିନ ପରି ଗୋପାଳ ମଧ୍ୟ ସେଦିନ ଜଙ୍ଗଲକୁ କାଠ ହାଣିବା ପାଇଁ ଯାଉଥିଲା। ଲା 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 ଲା। ଯେତେବେଳେ ସେ ନଦୀ ପାର ହେଉଥିଲା, ତା ଗୋଡ଼ ଝୁଣ୍ଟି ହେଇଯିବାରୁ ତା ଟାଙ୍ଗିଆଟା ନଦୀରେ ପଡ଼ିଗଲା। ଆଉ ସେ ବହୁତ ମନ ଦୁଃଖ କଲା, ତାକୁ ବହୁତ ଖୋଜିଲା, ହେଲେ ସେ ଟାଙ୍ଗିଆକୁ ତାର ପାଇଲା ନାହିଁ। ସେ ବହୁତ ଗରିବ ଥିବାରୁ ସେ ତା ଟାଙ୍ଗିଆ ଆଉ ଗୋଟେ କିଣିପାରିବ ନାହିଁ। ସେ ଗଛ ତଳେ ବସିକି ବହୁତ ଜୋରରେ କାନ୍ଦିଲା, ଜୋର ଜୋର ସେ, ଜୋର ଜୋର ସେ। ହଠାତ୍ ତା ଆଗରେ ଗୋଟେ ସୁନ୍ଦର ପରୀଟି ଦେଖାଗଲା ଆଉ ତାକୁ କହିଲା, "ଚିନ୍ତା କର ନାହିଁ, ମୁଁ ତମ କୋରାଡ଼ିକୁ ପାଣିରେ ଆଣିଦେବି।" ସେ ପାଣି ଭିତରକୁ ବୁଡ଼ିଗଲା ଆଉ ଗୋଟେ ସୁନାର କୋରାଡ଼ି ଆଣିକି ତାକୁ ଦେଲା। କିନ୍ତୁ ସେ କହିଲା, "ଏଇଟା ତ ମୋ କୋରାଡ଼ି ନୁହେଁ। ମୋ କୋରାଡ଼ି ମୋତେ ଦରକାର, ମୁଁ ଏଇଟା ନେବି ନାହିଁ," କହିକି ତାଙ୍କୁ ଫେରେଇ ଦେଲା। ଫେର ପୁଣି ପାଣି ଭିତରେ ସେ ବୁଡ଼ିଗଲେ ଆଉ ଗୋଟିଏ ରୂପାର କୋରାଡ଼ି ଆଣିଲେ। ସେଟାକୁ ଦେଖି ମଧ୍ୟ ସେ କହିଲା, "ନା ନା, ଏଇଟା ମୋ କୋରାଡ଼ି ନୁହେଁ। ମୋ କୋରାଡ଼ି ତ ଲୁହାର ଥିଲା।" ସେ ଫେଣି ପାଣି ଭିତରେ ବୁଡ଼ିଗଲା ଆଉ ଶେଷରେ ତା କୋରାଡ଼ିକୁ ସେ ଆଣିକି ତାକୁ ଦେଇଦେଲା। ଆଉ ତା କୋରାଡ଼ିକୁ ଦେଖି ସେ ବହୁତ ଖୁସି ହେଲା ଆଉ ତାକୁ ଧନ୍ୟବାଦ କଲା ଆଉ କହିଲା, "ଆପଣ ବହୁତ ଭଲ, ମୋ କୋରାଡ଼ି ମୋତେ ଫେରେଇ ଦେଲେ।" ଆଉ ପରି ତାର ସତ୍ୟକୁ ଦେଖିକି, ସତ୍ୟତାକୁ ଦେଖିକି ତାକୁ ସେ ରୂପାର ଆଉ ସୁନାର କୋରାଡ଼ି ଦେଇଦେଲା। ସେଇଥିପାଇଁ ସାଙ୍ଗମାନେ, କୁହାଯାଏ, ସତ ସଦା ସର୍ବଦା ଆମ ସାଥିରେ ରହିବା ଦରକାର। ସତ କହିବାକୁ ପଡ଼ିବ ଆମ